ବିଏମ୍ସିର ଦୁର୍ବ୍ୟବହାର ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆନ୍ଦୋଳନ ବିଏମ୍ସି ଅଫିସ୍ ଆଗରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦିବ୍ୟାଙ୍ଗମାନଙ୍କୁ ବିଏମ୍ସି ଏନ୍ଫୋର୍ସମେଣ୍ଟ ଟିମ୍ ଉଠାଇ ନେଇଥିଲା ଏନ୍ଫୋର୍ସମେଣ୍ଟ ଟିମ୍ ସେମାନଙ୍କୁ ଉଠାଇ ନେବା ଓ ସେମାନଙ୍କ ସହିତ ଦୁର୍ବ୍ୟବହାର କରିବା ବିରୋଧରେ January 30 ପୋଲିସର ଦ୍ୱାରସ୍ଥ ହୋଇଥିଲେ ଦିବ୍ୟାଙ୍ଗମାନେ ହେଲେ ପୋଲିସ ଏଫ୍ଆଇଆର୍ ରଖୁନଥିବା ଅଭିଯୋଗ କରି ଖାରବେଳ ନଗର ଥାନା ଆଗରେ ଧାରଣାରେ ବସିଥିଲେ ନିଜ ହକ୍ ପାଇଁ ଆଜିକୁ 28 ଧରି ଆନ୍ଦୋଳନରେ ବସିଛନ୍ତି ଦିବ୍ୟାଙ୍ଗ ବ୍ୟବସାୟୀ ଆମେ ଯେତେବେଳେ ଧାରଣାରେ ବସିଥିଲୁ ତ ଆମର ଦୟାଳୁ ମେୟର ଏତେ ଦୟାବନ୍ତ ଲୋକ ସେ ଦେବୀ ସମ୍ପର୍ଣ୍ଣା ଲୋକ ତାଙ୍କର ଏତେ ଦୟା ବିଗଳିତ ହେଲା ଆମ ପାଇଁ ଯେ ଦୟାର ବାରିଧି ଏତେ ତାଙ୍କ ପାଖରେ କରୁଣା ସାଗର ଭଳି ଦୟା ପୁରା ଉଚ୍ଛଳିତ ହେଉଛି ମାନେ ଏତେ ଓଭରଫ୍ଲୋ ହେଲା ଦୟା ଯେ ଆମକୁ ପୁରା ଗୁଣ୍ଡା ଲଗେଇକି ଆଜ୍ଞା ଉଠେଇକି ନେଇଗଲେ ଯେମିତିକି ଫଟା ଢୋଲକୁ ବାଡ଼େଇଲେ ଯେମିତି ଆଜ୍ଞା ଆବାଜ ଆସିବ ସେଭଳି ଆବାଜ ସ୍ୱରରେ ସିଏ ଆମକୁ ସାନ୍ତ୍ୱନା ଦେଇକରି ଯେଉଁଭଳିଆ ନିର୍ଯାତନା ଦେଇ ଚାଲିଛନ୍ତି ବର୍ତ୍ତମାନ ଜନସାଧାରଣ ଦେଖନ୍ତୁ ଆଉ ଜନସାଧାରଣଙ୍କୁ ଅନୁରୋଧ କରୁଛି ମୁଁ ସିଏ ମଧ୍ୟ ଏହାର ବିଚାର ନିର୍ଣ୍ଣୟ ନିଅନ୍ତୁ ଆଗାମୀ MLA MP ଇଲେକ୍ସନ୍ ଆସୁଛି ସେଥିରେ ସିଏ ମଧ୍ୟ ନିର୍ଣ୍ଣୟ ଭୂମିକା ଗ୍ରହଣ କରିବେ କେଉଁଭଳି ଭାବରେ ତାଙ୍କ ସହିତ ଦିବ୍ୟାଙ୍ଗ ଦୃଷ୍ଟିହୀନ ଭାଇମାନଙ୍କ ସହିତ ଅତ୍ୟାଚାର କରାହେଇଛି ତାହାର ଯେତେବେଳେ FIR ରେଜିଷ୍ଟର୍ଡ଼ ହୋଇଛି ଆମର IIC ସାର୍ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି ସେଇଥିପାଇଁ ଆମେ ଆଜି ପୁଣି ଏକତ୍ରିତ ଏଠି ହେଇଛୁ ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ IIC କାହା ଚାପରେ କରୁଛନ୍ତି ପାଠ ପଢ଼ିକି ଚାକିରି କରିଛନ୍ତି ନା ଅନ୍ୟ କୌଣସି ମାଧ୍ୟମରେ ଘୋଷ ଦେଇକି ସେ ଚାକିରି କରୁଛନ୍ତି ଯଦି ପାଠ ପଢ଼ିକି ଚାକିରି କରିଛନ୍ତି ସାମ୍ବିଧାନିକ ତାଙ୍କର ଯେଉଁ ସମ୍ବିଧାନ ଅନୁସାରେ ଯେଉଁ ଶପଥ ପାଠ ସେ ନେଇଥିଲେ ଯେ ସାଧାରଣ ଜନତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଆଉ ନିଷ୍ଠା ପାଳନ କରିବେ ଏମାନେ କ'ଣ ସାଧାରଣ ଜନତାରେ ଯାଉନାହାନ୍ତି ନା ଏମାନଙ୍କ ପାଇଁ ତାଙ୍କର କିଛି କର୍ତ୍ତବ୍ୟ ନାହିଁ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।